ଆଜିର ଯୁଗରେ ମହିଳାମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜି ଆମେ ଆପଣଙ୍କୁ ଭେଟାଇ ଦେବାକୁ ଯାଉଅଛୁ ଜଣେ ମହିଳା ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇବାରେ ସ୍ୱାମୀଙ୍କ ସହ ହାତକୁ ହାତ ମିଶାଇ କାମ କରୁଛନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବାସିନ୍ଦା ସନ୍ତୋଷିନୀ ମେହେର। ଦେଖିବାରେ ସେ ଜଣେ ଗୃହିଣୀ, ବେଶ ପୋଷାକ ପୂରାପୂରି ଜଣେ ସାଧାରଣ ମହିଳାଙ୍କ ପରି, ହେଲେ ସେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜୀବନରେ କିଛି କରେଇ ଦେଖାଇବାର ଲକ୍ଷ୍ୟ ରଖିଥିଲେ ସନ୍ତୋଷିନୀ। ବିବାହ କରି ଶାଶୁଘରକୁ ଆସିବା ପରେ ଘର କାମ ବେଶ ଭଲ ଭାବରେ ତୋଳାଉଥିଲେ। ଆର୍ଥିକ ପରିସ୍ଥିତିକୁ ନେଇ ସେ ସ୍ୱାମୀଙ୍କ ଭଳି ରୋଜଗାରକ୍ଷମ ହେବା ପାଇଁ ଅନୁମତି ମାଗିଥିଲେ। ପରିବାର ବର୍ଗଙ୍କ ଠାରୁ ଅନୁମତି ମିଳିବା ପରେ ପ୍ରଥମେ ସେ ଜଣେ ଶିକ୍ଷୟତ୍ରୀ ଭାବେ ଗୋଟିଏ ଘରୋଇ ସ୍କୁଲରେ କାମ ଆରମ୍ଭ କରିଥିଲେ। ପୁଣି ସୁଯୋଗ ମିଳିଲା ଯେ ସେ ଗୋଟିଏ ପ୍ରାଇଭେଟ କୋଚିଂ ସେଣ୍ଟରରେ ଆଜି ବି ଶିକ୍ଷାଦାନ କରିଚାଲିଛନ୍ତି। ବିଗତ ଦିନରେ ସେ ତରଭା ଏନ୍ଏସ୍ରେ କାଉନସିଲର ଭାବେ ମନୋନୀତ ହୋଇ ଲୋକମାନଙ୍କ ସେବା କରିବାର ସୁଯୋଗ ପାଇଥିଲେ। ଏହିସବୁ କାମରେ ସେ ବେଶ ଖୁସିରେ ଜୀବନଯାପନ କରୁଥିଲେ, ହେଲେ ସେ ଏତିକିରେ ଅଟକେଇ ଯାଇନଥିଲେ। ପୁଣି ଏକ ସୁଯୋଗ ତାଙ୍କୁ ଅପେକ୍ଷା କରି ବସିଥିଲା। ସେ ବର୍ତ୍ତମାନ ତରଭା ଉପଡାକଘରରେ ଜଣେ PMKVY ବା ପୋଷ୍ଟାଲ ଏଜେଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଏହି କାମରେ ସେ ବେଶ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଜୀବନରେ ବହୁ ବାଧାବିଘ୍ନକୁ ଅତିକ୍ରମ କରି ସେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସନ୍ତୋଷିନୀ ଏବଂ ତାଙ୍କ ପରିବାର ଏବେ ବେଶ ଖୁସିରେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ କିଭଳି ଭାବରେ ନିଜ ଜୀବନଯାପନକୁ ଆଗେଇ ନେଇଛନ୍ତି। ଯେତେବେଳେ ମୁଇଁ ପାଠ ସାଠ ପଢ଼ିଲି, ପାଠ ପଢ଼ିଲା ଦିନ ଠାନୁ ମୁଇଁ ନିଜେ ଟିକେ ସ୍ୱାଧୀନ ଚେତା ହେବା ଲାଗି ଚାହୁଁଥିଲି। ପାଠ ସାଠ ପଢ଼ିଲା ବେଲ ଠାନୁ ହିଁ ମୁଇଁ ନିଜେ ନିଜର ଗୁଡ଼େ କେନ୍ତାକି ଠିଆ ହେଇପାରମି ସେ ସୁଯୋଗ ମୁଇଁ ଖୋଜୁଥିଲି। ପାଠ ସାଠ ପଢ଼ି ସାରିଲା ଉତାରୁ ମୁଇଁ ବିହା ହେଇସାରିଲା ପରେ ମୁଇଁ ଘରର କାମ ବି କରୁଥାଏ ଆରୁ ଘରର ଦାୟିତ୍ୱ ବି ସବୁ ବୁଝୁଥାଏ। କିନ୍ତୁ ଆର୍ଥିକ ପରିସ୍ଥିତିକୁ ନେଇକରି ମୁଇଁ ମୋର ସ୍ୱାମୀଙ୍କର ଆରୁ ମୋର ଶାଶୁ ଶ୍ୱଶୁରଙ୍କର ସେବା କରିକିରି ତାଙ୍କର ଅନୁମତି ନେଇକରି ମୁଇଁ ଗୁଡ଼େ ଗୁଡ଼ ଭଟାକେ ବାହାର କଲି। ଆରୁ ସେଦିନ ଠାନୁ ମୁଇଁ ଇଂଲିଶ ମିଡ଼ିୟମ ସ୍କୁଲଟେ ଜଏନ୍ କଲି। ଇଂଲିଶ ମିଡ଼ିୟମ ସ୍କୁଲ ଜଏନ୍ କଲା ପରେ ବି ସେ ଭିତରେ ମୋତେ ଆର୍ ଗୋଟେ ବି ସୁଯୋଗ ମିଳିଲା ଯେ ମୁଇଁ କୋଚିଂ ସେଣ୍ଟରଟେ ପାଠ ପଢ଼ାବାର ଲାଗି ମୋତେ ସୁଯୋଗ ମିଳିଲା। ଆରୁ କୋଚିଂ ସେଣ୍ଟରରେ ମୁଇଁ କେନ୍ତାକରି ଜଏନ୍ କଲି। ସେଦିନ ଠାନୁ ମୁଇଁ ଆଗ୍କେ ଆଗ୍କେ ବଢ଼ତେଲ ଗଲି ଅର୍ ପଛକେ ନେଇ ଫିରି। ସିକ୍ସଥ କ୍ଲାସରୁ ଟେନ୍ଥ କ୍ଲାସ ତକ ପାଠ ପଢ଼ାଇଲା ଭିତରେ ମୁଇଁ ସମସ୍ତଙ୍କ ସାଙ୍ଗରେ ଟିକେ ଚିହ୍ନା ପରିଚୟ ହେଇଯାଇଥିଲି। ଲୋକଙ୍କର ସହଯୋଗ ମିଳିବାର ପରେ ଆର୍ ଲୋକଙ୍କ ସହିତ ସମ୍ପର୍କ ବଢ଼ବାର ପରେ ଲୋକଙ୍କର ସେବା କରବାର ମନୋବୃତ୍ତି ନେଇକରି ମୁଇଁ 5 ବର୍ଷର ଲାଗି ମୋର ତରଭା ଏନ୍ଏସ୍ରେ କାଉନସିଲର ବି ରହିଲି। ତାର୍ପରେ ଲୋକଙ୍କ ସମ୍ପର୍କ ଏତିକି ବଢ଼ିଯାଇଥିଲା ଯେ ଦିନେ ମୁଇଁ ପୋଷ୍ଟ ଅଫିସ୍ ଯାଇଥିଲି ଆର୍ ପୋଷ୍ଟ ଅଫିସ୍ରେ ଆମର ତରଭା ବଜାର ପୋଷ୍ଟ ଅଫିସ୍ରେ ସେନେ ଆମର ତ୍ରିପାଠୀ ସାର୍ ଥିଲେ ଯିଏକି ଆମର ପୋଷ୍ଟମାଷ୍ଟର ଥିଲେ। ସେ ମୋତେ କହିଲେ ଯେ ଆମର ସରକାରଙ୍କର ଯୋଜନା ଅନୁସାରେ ଜଣେ ମହିଳା MPKVY ଏଜେଣ୍ଟ ବା ପୋଷ୍ଟାଲ ଏଜେଣ୍ଟ ଭାବରେ ଯଦି କାମ ଆମେ କର୍ମା ତେବେ ଆମେ ନିଜେ ନିଜର ଗୁଡ଼େ ଠିଆ ହେଇକିରି ଅନ୍ୟମାନଙ୍କର ଲୋକଙ୍କର ବି କିଛି ସହାୟତା କରିପାର୍ମା। ତ ସେଥିଲାଗି ତାଙ୍କର ଅନୁପ୍ରେରଣା ପାଇକରି ମୁଇଁ ଆସିକି ଘରେ ମୋର ସ୍ୱାମୀଙ୍କର ସହିତ ଡିସ୍କସନ୍ କଲି ଆର୍ ତାଙ୍କର ଅନୁମତି ନେଇକରି ମୁଇଁ ମୋର କାମ ଆରମ୍ଭ କଲି, ଯାହାକି ଆଜି ମୁଇଁ ଇ ଷ୍ଟେଜ୍ରେ ପହଞ୍ଚିଛେ। ଆର୍ ମୁଇଁ ଲୋକଙ୍କୁ ଯାଇକିରି ବୁଝାସିଁ, ଆର୍ଡି ବାବଦରେ ବୁଝାସିଁ, ଯେହେତୁ ମୁଇଁ MPKVY ଏଜେଣ୍ଟ ଆଏ। ମୋର କାମ ହେଲା ଯେ ଲୋକଙ୍କର ପରିବାରକୁ କେନ୍ତାକିରି ସୁରକ୍ଷିତ ରଖବାର କାମ ମୋତେ ଦିଆଯାଇଛେ। ଆର୍ ଆର୍ଡି ମାଧ୍ୟମରେ ପୋଷ୍ଟାଲ ଆର୍ଡି ବା ରେକରିଂ ଡିପୋଜିଟ୍ ମାଧ୍ୟମରେ ଲୋକେ ଦୁଇ ପଇସା 5 ବର୍ଷ ଲାଗି କେନ୍ତା ରଖିକରି ଆର୍ ସେମାନେ ଦୁଇ ପଇସା ଭବିଷ୍ୟତରେ ପାଇପାରବେ ଆର୍ ତାଙ୍କର ନିଜର ଭବିଷ୍ୟତକେ ସୁରକ୍ଷିତ ରଖିପାରବେ, ସେଟାକେ ମୁଇଁ ବୁଝାସୁଝା କରିକିରି ଲୋକଠାନ କରେଇସି। କିଛି ଲୋକ ତ ବୁଝସନ୍ ଆର୍ କିଛି ଲୋକ ବି ନେଇ ବୁଝନ୍, କିନ୍ତୁ ପର ମୁହୂର୍ତ୍ତରେ ବି ପୋଷ୍ଟାଲ ଯେହେତୁ ଗଭର୍ଣ୍ଣମେଣ୍ଟ ଆଏ ହେଥିର୍ଲାଗି ବୁଝାସୁଝା ବି କରିକରି ସେମାନେ ବି କରସନ୍। ଏନ୍ତାର ହିସାବେ ସେମାନଙ୍କର ଭବିଷ୍ୟତ ଉଜ୍ଜଲ ବି ହେସି ଆର୍ ତାର୍ ସଙ୍ଗେ ସଙ୍ଗେ ମୋର ବି 2 ପଇସା ରୋଜଗାର ବି ହେଇଯାସି। ମୋର ଲାଇସେନ୍ସ ପାଇଲା ଦିନ ଠାନୁ ଆମର DSSO ମିଶ୍ର ସାର୍, ଯିଏକି ମୋତେ ବହୁତ ସହାୟତା କରିଛନ୍ ଆଉ ତାଙ୍କର ଇନ୍ସପାୟରେସନରୁ ମୁଇଁ ବହୁତ କିଛି ଆଗ୍କେ ବଢ଼ି ଆସିଛେ।
ତାର୍ ଅନୁସାର ନେଇକିରି ମୁଇଁ ମୋର୍ ଖୁସିରେ ଇହାଚିନ୍ ଅଛେ। ମୋର୍ ନିଜର୍ ଗୁଡ଼େ ମୁଇଁ ଠିଆ ବି ହେଇଛେ ଆର୍ ନିଜର୍ ଗୁଡ଼େ ନିଜେ ଠିଆ ହେଇକି ସ୍ୱାବଲମ୍ବୀ ହେଇକିରି ମୁଇଁ ଆଜ ତକ୍ ଚଲୁଛେ। ମୋର୍ ପରିବାର ବହୁତ ଖୁସିରେ ଅଛନ୍। ସାର୍ ମ୍ୟାଡ଼ମ୍, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ମହିଳାମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଟିକେ କହୁନ। ହଁ ଆଜ୍ଞା, ଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଆମର ଏଇ ସମାଜର ମହିଳାମାନଙ୍କୁ କିଛି ମେସେଜ୍ ଦେବା ଲାଗି ଚାହୁଁଛେ ଯେ ଆମେ ମହିଳାମାନେ କିଛି ପୁରୁଷମାନଙ୍କ ଠାରୁ କମ୍ ନୁହଁ। ଆର୍ ମହିଳାମାନେ ଚାହିଁଲେ ସବୁକିଛି କରିପାରିବେ, ନିଜର ଘରର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ବି ବାହିରେ ସବୁ କାମ କରିପାରିବେ। ତ ସମାଜରେ ନିଜେ ଚାହିଁବେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଯେହେତୁ ସରକାରଙ୍କର ଯୋଜନା ଅଛି, ଯେ ବହୁତ କିଛି ଯୋଜନା ଆମର ଦିଆଯାଇଛି ମହିଳାମାନଙ୍କୁ ସ୍ପେଶାଲି, ତ ସେ ଯୋଜନାର ଫାଇଦା ଉଠଉନ୍, ନିଜେ ନିଜର ଗୋଟେ ଠିଆ ହଉନ୍, ଏଇଟା ହିଁ ମୁଇଁ କହିବାର ଲାଗି ଚାହୁଁଛେ। ହଁ, ଆର୍ ଗୋଟେ କଥା, ଯଦି ଆମର ଇଚ୍ଛା ଶକ୍ତି ଅଛି ତ ଆମେ ବହୁତ କିଛି କାମ କରିପାର୍ମା। ଇଂଲିଶରେ ଗୋଟେ କଥା ଅଛେ ଯେ କି ଦେୟାର୍ ଇଜ୍ ଏ ୱିଲ୍, ଇଫ୍ ଦେୟାର୍ ଇଜ୍ ଏ ୱିଲ୍ ଦେୟାର୍ ଇଜ୍ ଏ ୱେ। ତ ଲାଷ୍ଟରେ ମୁଇଁ ଆପଣଙ୍କର ଚ୍ୟାଲେଞ୍ଜ ମାଧ୍ୟମରେ ସମସ୍ତଙ୍କୁ କହୁଛେ ଯେ ଭବିଷ୍ୟତରେ ମୁଇଁ ଆପଣଙ୍କର ସହଯୋଗର କାମନା କରୁଛେ। ବାସ୍ ହେତ୍କି ନ, ଧନ୍ୟବାଦ।